କ'ଣ ହେଇଛି ବାପୁର? ତୁ ଫୁଙ୍କି ଦଉନୁ। ଆଉ କ'ଣ କଲେ ଭଲ ହବ? ଚେକଅପ୍ କରୁନୁ ଟିକେ। ପରି ଏବେ ତା ପାପୁକୁ ଉଠଉଛି, ପାପୁ ଉଠି ପାରୁନାହାନ୍ତି, ପୁବୁ ହେଇଯାଇଛି ଗୋଡ଼। କଣ ଲଗେଇଲେ ଭଲ ହବ ପରି ସେଠି? ସାନିଟାଇଜର, ସାନିଟାଇଜର ଲଗେଇଲେ ଭଲ ହେଇଯିବ। ପରି ନାଉ କରୁଛୁ ପାପୁକୁ? ହଁ ନାଉ କରି ନେଇଯା, ବେଡ ଉପରେ ଶୁଆଇ ଦିଏ। ତୋର ତ ବହି ପତ୍ର ସବୁ ଖେଳିଆ ହେଇକି ପଡିଛି ବେଡ ସାରା। ବୁବୁ କାହିଁକି ହେଲା? ଆଉ ମୋ କଥା ମାନୁନୁ ବୋଲି ବୁବୁ ହଉଛି? ମୋ କଥା ମାନିଲେ ମାନିବୁ ଏଥିରେ? ଯାହା କହି ମାନିବୁ, ସୁନା ପିଲା ହେଲେ ମୁଁ ବୁବୁ ହବନି। ହବୁ ଆଉ ତୁ ପାପୁ ଯୋଉ ହଉଛୁ ଅଧିକା ନା ମାମା ଯୋଉ? କମ ହଉଛୁ? କାହା ଯୋଉ କମ ହଉଛୁ? ମୁଁ ଯୋଉ କମ ହଉଛୁ ତୁ କାହା ଝିଅ ବେଶୀ? କାହା ଝିଅ? ବହୁତ। କାହା ଝିଅ? ପାପୁ ଝିଅ ନା ମାମା ଝିଅ? ତମେ କାଇଁ ମାମା ଯୋଉ ଅଧିକ କମ ହଉଛୁ? କମ ହଉଛୁ ଅଧିକା ମାମା ଯୋଉ ଟିକେ ନାହିଁ। ଆଉ ତୁ ଗୋଟେ କୁନୁଟ ହେଇଥିଲୁ କଣ? ମାମା କେମିତି ଡାକୁଥିଲୁ? ପାପୁକୁ ଡାକୁଥିଲୁ? ଆଉ ଉଠି ପାରୁନିଲା? ହଉ ପରେ କାଇଁ କାନ୍ଦୁଛୁ? ବୁବୁ କେମିତି ହେଲା? ବାଜିଗଲା? ଆଉ କେମିତି ଭଲ ହବ? ହଉ।